ନମସ୍କାର ବନ୍ଧୁଗଣ, welcome to Ramu speaks. କାଲି ପୁଣି ହୁତି ଉପରେ ବିମାନ ଆକ୍ରମଣ ହେଇଛି ଏବଂ ଗାଜାରେ ତ ଚାଲିଛି। ଚିନ୍ତା କରିବା ସେଇ ଛୋଟିଆ ଦେଶଟି ବାବଦରେ କାହିଁକି ସେ ଏତେ ଷ୍ଟ୍ରଙ୍ଗ ଅଛି। ସେଥିଯୋଗୁଁ ମନରେ ଭାବନା ଆସିଲା ଆପଣଙ୍କୁ ଜଣେଇବାକୁ। ଏ ଜିନିଷଟି ମୁଁ ଇଚ୍ଛା କରିଛି, ଭଲ ଲାଗିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆମେ ଆଜି କଥା ହେଉଛେ ଇସ୍ରାଏଲ ଉପରେ, ଯାହା ମାତ୍ର ତାର ପଶ୍ଚିମରେ ରହିଛି ମେଡିଟେରିଆନ ସି, ଡାହାଣ ପଟେ ଜୋର୍ଡାନ ଲାଗିଛି ଏବଂ ଗୋଲାନ ହାଇଟ୍ ବୋଲି ଗୋଟେ ଜାଗା ଅଛି ଉତ୍ତର ପୂର୍ବକୁ, ସେଟା କଣ୍ଟ୍ରୋଲରେ ଅଛି ଇସ୍ରାଏଲର, କିନ୍ତୁ କ୍ଲେମ କରୁଛି ସିରିଆ। ଏବଂ ଉପରେ ଅଛି ଆମର ଲେବାନନ ଏବଂ ଏହାର ଜାଗା ବହୁତ ଅଳ୍ପ। ଦେଖିବାକୁ ଗଲେ ଏହାର ଜାଗା ହିସାବରେ କହିବାକୁ ତ କହିହେବନି, କହିହେବନି କାହିଁ କହିହେବ। ଏହା 22,270 ସ୍କୋୟାର କିଲୋମିଟର ଏରିଆରେ ଅଛି। କାହିଁକି ମୁଁ ଏକଥା କହୁଛି ନା, 22,270 କିଲୋମିଟର ଏରିଆରେ ଯେଉଁ ରହିଛି ବହୁତ ଛୋଟ ଜାଗାଟିଏ। ଆମେ ଯଦି ହିସାବ କରିବା, ଆମର ପୁରୁଣା କୋରାପୁଟଠୁ ବି ସାନ ହେଇପାରେ। ଏବଂ ସେଠି ସେମାନେ ଡେଭଲପଡ ହେଇଯାଇଛନ୍ତି। ଆମଠୁ 9 ମାସ ପରେ ସେ ଦେଶର ସୃଷ୍ଟି, କିନ୍ତୁ ଭାରତ ଆମେ ଡେଭଲପିଂ କଣ୍ଟ୍ରିଜରେ ଅଛେ, କିନ୍ତୁ ସିଏ ଡେଭଲପଡ କଣ୍ଟ୍ରିରେ ଅଛି। ଏହାର କାରଣ କ'ଣ? ଏହାର ସବୁ କାରଣ ଖୋଜିବାକୁ ଆମେ ଧୀରେ ଧୀରେ ଭିଡ଼ିଓରେ ଆଗେଇବା। ଆମେ ଯେଉଁ ଆମେରିକା ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି, ଏହା ସତ। ଏହାର କାରଣ କ'ଣ ନା, ଏହାର କାରଣ ମୁଖ୍ୟ ହେଲା ତାର ଲୋକ ସଂଖ୍ୟା ଏବଂ ଯେଉଁ 20,770 କିଲୋମିଟର ଏରିଆରେ ସିଏ ରହୁଛି, ସେଥିରେ ପାଖାପାଖି 55% ହେଉଛି ମରୁଭୂମି। ସେଥିରେ ଗୋଟେ ଛୋଟିଆ ମରୁଭୂମି ଅଛି, ସେ ସେତକ ଜାଗା ମାଡ଼ି ବସିଛି। ତାପରେ ପ୍ଲେନ୍ ସମତଳ ଜାଗା ପାଖାପାଖି 25% ଏବଂ ପର୍ବତ ଏବଂ ଅନ୍ୟାନ୍ୟ 16% ଏବଂ ଭ୍ୟାଲି ହେଉଛି 9%, କୋଷ୍ଟାଲ ଷ୍ଟ୍ରିପ୍ ହେଉଛି ତାର 5%। ଏବଂ ଫରେଷ୍ଟ ଏରିଆ ସେଠି 0.25% ବା 25 ମିଲିମିଟରରୁ କମ୍ ବର୍ଷା ହୁଏ। ସେଇ ଜାଗା ଗୁଡ଼ାକ ମରୁଭୂମି ବୋଲି କୁହାଯାଉଛି, ଯୋଉଟା ସେମାନଙ୍କର 55% ସେ ଜାଗାଟା ମାଡ଼ି ବସିଛି। ଏବଂ ଦେଖିବାକୁ ଗଲେ ତାକୁ ଯୋଉ ନାଗେଭ ବୋଲି ଯୋଉ ମରୁଭୂମିଟା କହୁଛନ୍ତି, ତାହା 13,000 ସ୍କୋୟାର ମାଇଲରେ ଅଛି, ସ୍କୋୟାର କିଲୋମିଟରରେ ଅଛି। ଏବଂ plain valley 25%, mountain 16%, Jordan rift valley 9%, coastal strip 5%, ଯାହା ମୁଁ କହିସାରିଛି। ଏବଂ ଏଠି ଲୋକମାନେ ଗଛ ଲଗେଇକିରି ଜଙ୍ଗଲଟାକୁ ବଢ଼େଇଛନ୍ତି, ତେଣୁକରି ନ୍ୟାଚୁରାଲ ଫରେଷ୍ଟ ବର୍ତ୍ତମାନ 2.1%କୁ ସେମାନେ ଥିଲା, ଯୋଉଟା ବଢ଼େଇ ସେମାନେ 8.3%କୁ କରିଛନ୍ତି। ଏବଂ ଏଠି ସେମାନେ ବିଦେଶୀ ମୁଦ୍ରା ସଞ୍ଚୟରେ ଯଦି ଆମେ ଦେଖା କରିବା, ସେମାନଙ୍କର ଆମଦାନୀ ରପ୍ତାନୀ ଏବଂ ବହୁତ ଜିନିଷ ସେମାନେ ଚାଲୁ ରଖିଛନ୍ତି। ସେମାନଙ୍କର 226 ମାନେ ବିଲିୟନ ଡଲାର ଥିଲା ତାଙ୍କର 2025ରେ। ଆମର ବର୍ତ୍ତମାନ ଦେଖଉଛେ ମାନେ 700 ବିଲିୟନ ଡଲାର। ଏବଂ ଡିସେମ୍ବର ଜାନୁଆରୀରେ ତାଙ୍କର ଏମିତି ଚେଞ୍ଜ ଚାଞ୍ଜ ହେଇଛି। ଏବଂ ସେମାନଙ୍କର ହିସାବ ହେଲା ଯେ ସେମାନେ ପ୍ରତ୍ୟେକ ଲୋକର ଇନକମଟା 50,000 ଡଲାର ଉପରେ। ଆମର ଇନକମ୍ ଏକଦମ ନଗଣ୍ୟ। ଆମର ପାଖାପାଖି। ଏରିଆ ହେଉଛି 32.87 ଲକ୍ଷ କିଲୋମିଟର, ସେମାନେ ମାତ୍ର 20,770 କିଲୋମିଟର। ତାଙ୍କର ଲୋକ ସଂଖ୍ୟା କୋଟିଏ ବି ପୁରିନି। ତା ଭିତରେ ବି ଅଛନ୍ତି ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି ଏବଂ ଅନ୍ୟ ସ୍ୱଳ୍ପ ଧର୍ମାବଲମ୍ବୀ ବ୍ୟବସ୍ଥିତ ଲୋକ ମଧ୍ୟ ସେଇ ଏରିଆରେ ରହୁଛନ୍ତି। ସେମାନେ 1948 ମସିହା ମେ ମାସ 14 ତାରିଖରେ ତିଆରି ହେଇଥିଲେ, କିନ୍ତୁ ସେମାନେ ଡେଭଲପଡ, ଭାରତ ଅଣ୍ଡର ଡେଭଲପଡ। ଫରେନ୍ ରିଜର୍ଭ ମହତ୍ୱପୂର୍ଣ୍ଣ ଏଇଥି ଯୋଗୁଁ ମୁଁ କହିଲି, ଆମର ଯେମିତି କୁହାଯାଉଛି ଯେ 3.5 ଟ୍ରିଲିୟନ ଆମ ଇକୋନୋମି ହେଇଗଲା, ଠିକ ଅଛି, କିନ୍ତୁ ସେମାନଙ୍କର ଇକୋନୋମି ମାତ୍ର 50,000 କୋଟି ଡଲାର। ତ ଲାଗିବ ଯେ ଆମର ତ ତାର 7 ଗୁଣ ଆମେ ଅଛେ, କିନ୍ତୁ ତାର ଲୋକ ସଂଖ୍ୟା କୋଟିଏ ବି ନୁହେଁ, ଆମର ଲୋକ ସଂଖ୍ୟା 1 କୋଟି 140 କୋଟି। ସେଇ ଦିଗରୁ ସେମାନେ ବହୁତ ଆଗରେ ଅଛନ୍ତି। ସେଠି ପାଣି ଶୁଷ୍କ ମରୁଭୂମି, ବହୁତ ପାଣି ନାହିଁ। ସେମାନେ ପ୍ରାକୃତିକ ମିଠା ପାଣିର ମୁଖ୍ୟ ସ୍ରୋତ ହିସାବରେ ଗୋଟେ ଅଛି ତାଙ୍କର ଗାଲିଲି ବୋଲି ଗୋଟେ ସମୁଦ୍ର କହୁଛନ୍ତି, କିନ୍ତୁ ସେଟା ଲେକ୍, ସେଇଠୁ ସେମାନେ ଆଣନ୍ତି ଏବଂ ଗ୍ରାଉଣ୍ଡ ୱାଟର ବି କିଛି ବ୍ୟବସ୍ଥିତ କରନ୍ତି ଏବଂ ମେଡିଟେରିଆନ ସିରୁ ସମୁଦ୍ର ପାଣିକୁ ଡିସାଲିନେସନ କରିକିରି ସେମାନେ ପିଇବା ପାଣି ବନାନ୍ତି। ଏବଂ ଇସ୍ରାଏଲର 70% ପିଇବା ପାଣି ଏଇ ସମୁଦ୍ର ପାଣିକୁ ପିଇବା ପାଣି କରି ସେମାନେ ବ୍ୟବହାର କରନ୍ତି ଏବଂ ରିସାଇକେଲ କରନ୍ତି ପାଣିଟାକୁ। ୱାଟର ରିସାଇକେଲ କରିପାରୁଥିବା ପୃଥିବୀର ଯଦି କେହି ଦେଶ ଅଛି, ତାହା ହେଉଛି ଇସ୍ରାଏଲ। ଏବଂ ରେନ୍ ୱାଟର ହାରଭେଷ୍ଟିଂ ସିଷ୍ଟମ ମଧ୍ୟ ସେମାନେ ଲାଗୁ କରିଛନ୍ତି। ପାଣିର ବଣ୍ଟନ, ସେମାନେ ପାଣିକୁ 1964 ମସିହାରେ ଗୋଟେ ଯୋଉ ନାଜେଭ କହିଛି ମରୁଭୂମି, ସେ ପର୍ଯ୍ୟନ୍ତ ବି ପାଣିକି ଡ୍ରେନ୍ କରିକିରି ସେମାନେ ନେଇଛନ୍ତି। ଏବଂ ସେମାନଙ୍କର ଅର୍ବାନ ଡ୍ରିଙ୍କିଂ ୱାଟର ସାଧାରଣତଃ ଡିସାଲିନେସନ ପ୍ଲାଣ୍ଟରୁ ଆସିଥାଏ ଏବଂ ସେଠି ସପ୍ଲାଇ ହୁଏ। ସେମାନେ ଯୋଉ ଚାଷ କରନ୍ତି, 20% ଏରିଆରେ ମାତ୍ର ଚାଷ କରନ୍ତି, ସେଥିରେ ସେମାନେ ପାଣି ନଷ୍ଟ ହେବ ବୋଲି ସେମାନେ ଡ୍ରିପ୍ ଇରିଗେସନ ସିଷ୍ଟମ ଲାଗୁ କରିଛନ୍ତି ଏବଂ ସେମାନେ ସକ୍ସେସ୍ କରନ୍ତି। ସେଥିରେ ସେମାନେ 60% ପାଣି ସେଭ୍ କରନ୍ତି ବୋଲି ସେମାନେ କୁହନ୍ତି ଏବଂ ମିନିମମ୍ ପାଣିରେ ମ୍ୟାକ୍ସିମମ୍ ଫସଲ ପାଇଁ ଡ୍ରିପ୍ ଇରିଗେସନ ସେମାନେ ଆଗେଇଛନ୍ତି। ଏବଂ ତାଙ୍କର ପବ୍ଲିକ ଆୱାରନେସ୍, ପାଣିକି ସେଭ୍ କରିକିରି ରଖିବା ପାଇଁ ଆୱାରନେସ୍ ବହୁତ ମାତ୍ରାରେ ବଢ଼ି ବଢ଼ି ଯାଇଛି। ଏବଂ ସେଠିକାର ଲୋକମାନେ ବହୁତ ବୁଦ୍ଧିମାନ ଲୋକ। ଆପଣ ଯେମିତି ଦେଖନ୍ତୁ, ମାର୍କ ଜୁକେନବର୍ଗ, ଯିଏ ଫେସବୁକ୍ ଚଲାଉଛନ୍ତି ଏବଂ ବିଶ୍ୱର ସବୁଠୁ ପ୍ରସିଦ୍ଧ ସୋସିଆଲ ମିଡ଼ିଆ କମ୍ପାନୀର ସ୍ଥାପକ, ସେ ହାର୍ଭାର୍ଡ ୟୁନିଭର୍ସିଟିରେ ପଢୁଥିଲା ବେଳେ ଫେସବୁକ୍ ଆରମ୍ଭ କରିଥିଲେ। ଆଜି ମେଟା, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସାରା ପୃଥିବୀକି ନିୟନ୍ତ୍ରଣ କରୁଛି। ଜୁକେନବର୍ଗଙ୍କର ସମ୍ପତ୍ତି $42.7 billion। ଏବଂ ତାପରେ ମାଇକେଲ ବ୍ଲୁମବର୍ଗ, ଯିଏ ଫାଇନାନ୍ସିଆଲ ଡାଟା ଏବଂ ନ୍ୟୁଜ୍ କମ୍ପାନୀ ଚଳାନ୍ତି, ସେ ନ୍ୟୁୟର୍କ ସିଟିର ମେୟର ମଧ୍ୟ ଥିଲେ, ତାଙ୍କର ସମ୍ପତ୍ତି 90 ମିଲିୟନ ଡଲାରରୁ ଅଧିକ। ଏବଂ ଆପଣ ଜର୍ଜ ସୋରେସଙ୍କ ନାଁ ଶୁଣିଥିବେ ଏବଂ ରାଲ୍ଫ ଲରେନଙ୍କ ନାଁ ଶୁଣିଥିବେ, ଷ୍ଟିଭେନ୍ ସ୍ପିଲବର୍ଗଙ୍କ ନାଁ ଶୁଣିଥିବେ। ସ୍ପିଲବର୍ଗ କେବଳ ଫିଲ୍ମ ଡାଇରେକ୍ଟର ନୁହେଁ, ଡ୍ରିମ୍ ୱାର୍କ ଷ୍ଟୁଡିଓର କୋ ଫାଉଣ୍ଡର ମଧ୍ୟ ସେ ଅଛନ୍ତି ଏବଂ ଲକ୍ଜରୀ ଫ୍ୟାସନ ୱାର୍ଲଡରେ ରାଫ ରେନୁଅର ବ୍ରାଣ୍ଡର ସାରା ପୃଥିବୀରେ ଲୋରେନ୍ ବ୍ରାଣ୍ଡ ଚାଲୁଛି। ଏବଂ ସେମାନେ ଇହୁଦୀମାନେ ସାଧାରଣତଃ ସବୁ ପ୍ରକାର କାମ କରିପାରୁଛନ୍ତି, କିନ୍ତୁ ଆମେ ବହୁତ ପଛରେ ଅଛେ। ଯେମିତି ସର୍ଗେଇ ବ୍ରିନ୍, ତାଙ୍କ ନାଁ ଆପଣ ଶୁଣିଥିବେ, ଗୁଗୁଲର କୋ ଫାଉଣ୍ଡର ହେଉଛନ୍ତି ସିଏ ଏବଂ ବ୍ଲୁମବର୍ଗ ଏଲପିର ସଂସ୍ଥାପକ ହେଉଛନ୍ତି ବ୍ଲୁମବର୍ଗ। ଏବଂ ଆମେ ଯେଉଁ ଡେଲ୍ ଯେଉଁ ଚଲଉଛେ ତାର ସଂସ୍ଥାପକ ବି ହେଉଛନ୍ତି ଇହୁଦୀ, ଏବଂ ଆଇନଷ୍ଟାଇନ ମଧ୍ୟ ଇହୁଦୀ ଥିଲେ। ତାପରେ ସେମାନେ ସାଧାରଣତଃ ଆମଦାନୀ ରପ୍ତାନୀ ଉପରେ ବେଶୀ ନିର୍ଭର କରନ୍ତି। ତାଙ୍କର ପେଟ୍ରୋଲ, ସେମାନେ ତାଙ୍କର ମାନେ କ୍ରୁଡ୍ ଅଏଲର କୌଣସି ସୁବିଧା ନାହିଁ, ସେ ବାହାରୁ ଆଣନ୍ତି, ତିଆରି କରନ୍ତି, ନିଜେ ଚଳନ୍ତି ଏବଂ ପୁଣି ରପ୍ତାନୀ ମଧ୍ୟ କରନ୍ତି। ସେମାନେ ଆମଦାନୀ ରପ୍ତାନୀ ଭାରତ ସହିତ ମଧ୍ୟ କରନ୍ତି। ବିଭିନ୍ନ ପ୍ରକାର ମେସିନାରିଜ, ଇଲେକ୍ଟ୍ରୋନିକ ବାହାରୁ କିଣନ୍ତି ଏବଂ ଆମେ ବି ତାଙ୍କର ଜଣେ ଜଣେ ଗ୍ରାହକ। ଏବଂ ସେମାନେ ସବୁବେଳେ ଦେଶ, ରାଷ୍ଟ୍ରହିତ ଏବଂ ଦେଶକୁ ବିଶ୍ୱାସ କରିବାକୁ ବିଶ୍ୱାସ କରନ୍ତି। ସେମାନେ ପରମାଣୁ କାର୍ଯ୍ୟକ୍ରମ କରି ମଧ୍ୟ ନାଗେଭ ଡେଜର୍ଟରେ ଏ ଫାସିଲିଟିକି ଆରମ୍ଭ କରେଇଥିଲେ ଏବଂ ତାଙ୍କୁ କୁହାଯାଏ ଯେ 50-60 ଦଶକରେ ଫ୍ରାନ୍ସ ତାଙ୍କୁ ସାହାଯ୍ୟ ଏ ବାବଦରେ କରିଥିଲା ଏବଂ ସେମାନେ ମଧ୍ୟ କିଛି ୟେଲୋ କେକ୍ ଚୋରି କରିଥିଲେ। ତାର ଷ୍ଟୋରି ଆଉ କେବେ ଆପଣଙ୍କୁ କହିବି। ଏବଂ ଇସ୍ରାଏଲର ପଲିସି ନ୍ୟୁକ୍ଲିୟରରେ ଭାରି ଅସ୍ପଷ୍ଟ। ସେ ହଁ କହେନି କି ନାହିଁ ମଧ୍ୟ କୁହନ୍ତିନି, କିନ୍ତୁ ସେ ନ୍ୟୁକ୍ଲିୟର ବ୍ୟବହାର କରିବେ ନାହିଁ ମିଡିଲ ଇଷ୍ଟରେ ବୋଲି ତାଙ୍କର ଡିକ୍ଲାର ଅଛି। ଏବଂ ତାଙ୍କ ପାଖରେ F-16, F-35, Dolphin class submarine ଏବଂ ବର୍ତ୍ତମାନ ଯେଉଁ ଆଇରନ୍ ଡୋମ୍, ଏ ଡୋମ୍ ଏସବୁ ଆପଣ ଦେଖୁଛନ୍ତି, ସବୁ ତାଙ୍କ ପାଖରେ ରହିଛି। ଆମେରିକା ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରେ। ଆମେରିକା ସାହାଯ୍ୟ କରିବାର ମୁଖ୍ୟ କାରଣ ହେଲା ଏଇ ଯେତେ ସବୁ ବଡ଼ ବଡ଼ ଲୋକଙ୍କର ନାଁ ମୁଁ କହିଲି, ସେମାନେ ସବୁ ଆମେରିକାରେ ରହୁଛନ୍ତି ଏବଂ ଆମେରିକାର ଅର୍ଥନୀତିକି ଟାକ୍ସ ଦେଇ ବଢ଼ଉଛନ୍ତି। ତେଣୁକରି ଆମେରିକା ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛି ଏବଂ ଇଲେକ୍ସନ ଲବିରେ ମଧ୍ୟ ସେମାନେ ସେଠି କିଛି ଚାନ୍ଦା ମଧ୍ୟ ଦିଅନ୍ତି ଏବଂ ଆଗେଇ ଚାଲନ୍ତି। ଟୋଟାଲ ପୃଥିବୀରେ 1,40,00,000 ଇହୁଦୀ ଅଛନ୍ତି। ଆମ ଦେଶରେ ବି 7-8 ହଜାର ଇହୁଦୀ ଅଛନ୍ତି ଯେଉଁମାନେ ବମ୍ବେରେ ରୁହନ୍ତି ଏବଂ ଇସ୍ରାଏଲରେ କେବଳ 1 କୋଟିରୁ କମ୍, ସେଥିରୁ ପୁଣି 78ରୁ 80% ହେଉଛନ୍ତି ଇହୁଦୀ। ସେମାନଙ୍କର GDP ପର କାପିଟା ହେଉଛି ପାଖାପାଖି $57,760। ସେମାନଙ୍କର ପର କାପିଟା ଇନକମ୍ $50,000ରୁ ଅଧିକା ଏବଂ ସେମାନେ କ'ଣ କହିବି ଯେ ନୋମିନାଲ GDP ପର କାପିଟାରେ ସେମାନେ 58,000, PPPରେ ସେମାନେ ପାଖାପାଖି 56,400। ଏବଂ ଇସ୍ରାଏଲ ନୋବେଲ ପ୍ରାଇଜ, ଶାନ୍ତିରେ ନୋବେଲ ପ୍ରାଇଜ 3 ଜଣ ତାଙ୍କର ପାଇଛନ୍ତି, 78 ମସିହା, 94 ମସିହା ଏବଂ 94 ମସିହାରେ ସେ 3 ଜଣ। ଏବଂ ସାହିତ୍ୟରେ ନୋବେଲ ପାଇଛନ୍ତି ଜଣେ 1966ରେ। ରସାୟନ ବିଜ୍ଞାନରେ ସେମାନେ ପାଇଛନ୍ତି 6 ଜଣ ଏବଂ ଇକୋନୋମିକ୍ସରେ ପାଇଛନ୍ତି 3 ଜଣ। ଏମିତି ଦେଖିଲା ବେଳକୁ ସେମାନେ ଆମଠୁ ଅଧିକା। ଇଣ୍ଡିଆ 12ଟି ନୋବେଲ ପ୍ରାଇଜ ଆଜି ପର୍ଯ୍ୟନ୍ତ ପାଇଛି, କିନ୍ତୁ ସେମାନେ 13ଟି ନୋବେଲ ପ୍ରାଇଜ ପାଇଛନ୍ତି। ସେମାନଙ୍କର ନୋବେଲ ପ୍ରାଇଜ ୱିନର ମାନେ ବହୁତ ଅର୍ଥଶାସ୍ତ୍ର, ରସାୟନ, ଏମାନଙ୍କ ନାଁ ଆପଣ ବି ଆଗରୁ ଶୁଣିଥିବେ। ସେମାନେ ପେଟ୍ରୋଲିୟମ ଆଣନ୍ତିନି, କିନ୍ତୁ ବାହାରୁ ଆଣି କ୍ରୁଡ୍ ଅଏଲ ସେମାନେ diesel, kerosene, LPG, jet fuel, lubricants ଏସବୁ ଜିନିଷ ବନେଇ ବିକ୍ରି କରନ୍ତି ଏବଂ ତାଙ୍କର ସେଇ ମାନେ ଆରବିଆନ କଣ୍ଟ୍ରିଜ ମାନେ ହିଁ ତାଙ୍କଠୁ କିଣି ନିଅନ୍ତି। ଏବଂ ଭବିଷ୍ୟତରେ ବି ସେମାନେ ବଡ଼ ସୋଲାର ପ୍ୟାନେଲ ସବୁ ବନେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଏବେ ଇରାନର ଆକ୍ରମଣରେ ହେଥିରୁ କିଛି କ୍ଷତି ହେଇଛି ଏବଂ ସେମାନଙ୍କର ହାଇଫା ହେଉଛି ବଡ଼ ଜାଗା ଏବଂ ସେମାନେ ଡାଇମଣ୍ଡରେ ମାନେ ଡାଇମଣ୍ଡ ବିଜନେସ୍ ବଢ଼ିଆ କରନ୍ତି ଏବଂ ସେମାନେ ପ୍ରାକୃତିକ ସ୍ରୋତରୁ ଡାଇମଣ୍ଡ ଯେଉଁ ମିଳୁଛି ତାକୁ ସଫାସଫି କରି ସେମାନେ ମାର୍କେଟକୁ ଛାଡ଼ନ୍ତି। ସେମାନେ ପାଇପଲାଇନର ଢାଞ୍ଚା, ଇନଫ୍ରାଷ୍ଟ୍ରକ୍ଚର ଏକଦମ ବଢ଼ିଆ। ବାୟୋ ପେଟ୍ରୋଲିୟମ ବ୍ୟବସାୟ ମଧ୍ୟ ସେମାନେ କରନ୍ତି ଏବଂ ରିଫାଇନାରିଜରେ ହାଇଭା ଅଛି, ତାପରେ ଟ୍ରାନ୍ସ ଇସ୍ରାଏଲ ପାଇପଲାଇନ୍ ଅଛି, କି କମ୍ପାନୀଜ ଅଛି, ବହୁତ ଜିନିଷ ସେମାନେ ରଖିଛନ୍ତି। ଏବଂ ଆମେରିକାର ସମ୍ପର୍କ ତାଙ୍କ ସହିତ ଏଥିଯୋଗୁଁ ବହୁତ ଅଧିକା ଯେ ଆମେରିକାକୁ ସେମାନେ ବହୁତ ସାହାଯ୍ୟ କରନ୍ତି, ବୁଦ୍ଧି ସେମାନଙ୍କର। ତେଣୁକରି ସବୁଠୁ ଇସ୍ରାଏଲ ହେଉଛି ବୁଦ୍ଧିମତାର ଦେଶ। ବୁଦ୍ଧିରେ ସବୁ ଜିନିଷ ସେ କାମ କରେ। ଆମେ ବି ତାର ବୁଦ୍ଧିକି ଅନୁସରଣ କରିବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏମିତିଆ ଆହୁରି ଛୋଟିଆ ଛୋଟିଆ ଦେଶ ଉପରେ ଆମେ ଆଲୋଚନା କରିବା। ଏଇଥି ଯୋଗୁଁ ସେ ସେଠିକାର ଗୋଟେ ଉନ୍ନତ ଦେଶ ହେଇକିରି ବାହାରିଛି, ଯୋଉଥିପାଇଁ ସମସ୍ତେ ତା ବିରୁଦ୍ଧରେ। ଏବଂ ତାର ଭାଷା ହେଉଛି ହିବ୍ରୁ ଏବଂ ଏହା ମଧ୍ୟ ମୁସଲିମ ଭାଷା ପରି ଡାହାଣରୁ ବାଁକୁ ପଢ଼ାଯାଏ। ଏବଂ ତା ମାନେ ନୁହେଁ ଯେ ସେଠି ଅନ୍ୟ ଭାଷା ଚାଲେନି, ଅନ୍ୟ ଭାଷା ବି ଚାଲେ। ଜେରୁଜେଲମ ରାଜଧାନୀ ଡିକ୍ଲାର ହେଇଥିଲେ ବି ସେଟା ମାନେ ସାମ୍ପ୍ରତିକ ଗଣ୍ଡଗୋଳିଆ ଜାଗା ଥିବାରୁ ସେମାନେ ତେଲ ଅବିବକି ଡିକ୍ଲାର କରୁଛନ୍ତି। ଏବଂ ସେମାନଙ୍କର ସବୁ ଦେଶକୁ ପ୍ଲେନ୍ ଚାଲିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ବିଦେଶରେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ଲୋକ, ସେମାନେ ମଧ୍ୟ ଯୁଦ୍ଧ କରିବାକୁ ଏଠିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି ଏବଂ ସେମାନେ ବି ଏ ଲଢ଼େଇରେ ଯୋଗ ଦେଉଛନ୍ତି। ସେମାନଙ୍କର କହିବା କଥା ଯେ ଆମେ ନିଶ୍ଚିତ ଭାବରେ ଆମ ଦେଶକୁ ରକ୍ଷା କରିବା। ଏବଂ ସେମାନେ ଆମେରିକାକୁ ମଧ୍ୟ, ଆମେରିକା ରାଷ୍ଟ୍ରପତିଙ୍କୁ ମଧ୍ୟ ତୁଡ଼ୁତୁଡ଼ୁ କରିଦିଅନ୍ତି। ସେମାନେ ନିଶ୍ଚିତ ଭାବରେ ତାଙ୍କ ଟେନିୟରରେ ଥରେ ବା ଦୁଇଥର ଇସ୍ରାଏଲ ଆସନ୍ତି ବୁଲି। ଏବଂ ଇସ୍ରାଏଲର ମେଡ଼ିକାଲ ଫାସିଲିଟି ପୃଥିବୀର 4 ନମ୍ବର। ସମସ୍ତେ ସେଠିକି ଯାଆନ୍ତି। ଏବଂ ସେଠି ଯେଉଁ ସଭା, ମାନେ ପୃଥିବୀର ସବୁଠୁ ସର୍ବନିମ୍ନ ସ୍ଥଳ ଯେଉଁଠି ଡେଡ୍ ସି ଅଛି, ସେଠି ସମସ୍ତେ ପହଁରି ପାରିବେ। ସେଠି ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ରହିଛି। ନମସ୍କାର।